ଜଗନ୍ନାଥ ସାଙ୍ଗମାନେ, ମୁଁ ସଂଯୁକ୍ତା। ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆସନ୍ତୁ ଜାଣିବା କେଉଁ ଖତ କେମିତି ବ୍ୟବହାର କରିବା କିଆରିରେ, ତାହା ମୁଁ ସମ୍ପୂର୍ଣ୍ଣ ଜଣେଇବି। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ସାଙ୍ଗମାନେ, ଆଜି ଆମ କିଆରିରେ କୁକୁଡ଼ା ମଳ, ଯେଉଁଟା ଫାର୍ମରୁ, ଯେଉଁଟା ଫାର୍ମ ସଫା ହେଇକି ଆସେ, ସେଇ କୁକୁଡ଼ା ମଳ ଖତଟାକୁ ଆମେ କିଆରିରେ ପ୍ରୟୋଗ କରିବା। ତ ମାନେ ଗୋଟାଏ ଥର ହଳ ହେଇସାରିଲା ପରେ ତାପରେ ଆମେ ଏ ଖତଟାକୁ ଦେବା, ଆଉ ତାପରେ ପୁଣି ଥରେ ହଳ ହେଇକି ତାପରେ କିଆରିରେ ଫସଲ ଦିଆଯିବ। ତ ସାଙ୍ଗମାନେ, କୁକୁଡ଼ା ମଳଟା ଡାଇରେକ୍ଟ ଯଦି ଗଛ ମୂଳରେ ଦେବା, ତାହେଲେ ସେ ଗଛଟିକୁ ପୋଡ଼ିଦେବ ପୁରା। ତ ସେଥିରେ ପାଣି ପଡ଼ିଗଲେ ବହୁତ ଗରମ ବାହାରେ ସେଥିରୁ, ଆଉ ଏମିତିକି ଗଛକୁ ଟୋଟାଲ୍ ସିଝେଇ ଦେବ। ତ ତେଣୁ ଆମେ ତାକୁ ପୁରା ଡାଇରେକ୍ଟ ଗଛ ମୂଳରେ କେବେ ବି ଦେବାନି। ଆଉ ସବୁବେଳେ ଭାଇ ଭଉଣୀମାନେ, ଯେଉଁମାନେ ଚାଷ କରୁଛନ୍ତି, ଧ୍ୟାନ ଦେବେ। ତ ଏମିତି ପ୍ରଥମ ଥର ହଳ କରିକି ତାପରେ ତାକୁ ଆମେ ଗୋଟାଏ ଜାଗାରେ ବି କାଣ୍ଡି କରିବାନି। ତ ଆମେ କିଆରିରେ କେମିତି ପକାଉଥିଲି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ତ ଦେଖେଇଲି। ମାନେ ତାକୁ ପୁରା ଗୁଣିକି ଦେବା, ଯେମିତି ଟୋଟାଲ୍ କିଆରି ସାରା ହିଁ ଖତଟି ପାଇଯିବ। ତାପରେ ପୁଣି ଥରେ ହଳ କରିଦେବା। ତେଣୁ କ'ଣ ହେବ ନା, ପୁରା ମାଟିରେ ଭଲସେ ସେ ମିଶିଯିବ, ଆଉ ଖାଲି ସେମିତି ସେ ଗୋଟାଏ ଜାଗାରେ ରହିବନି। ତାପରେ ଆମେ ଯେକୌଣସି ଫସଲ ଦେବା। ଆଉ ଯେଉଁ କୁକୁଡ଼ା ମଳରେ ବହୁତ ଉର୍ବର ଅଛି, ଆଉ ବହୁତ ଖତ ଆଉ ସାର ଅଂଶ ସେଥିରେ ବହୁତ ଭଲ ଅଛି। ଆଉ ସାଙ୍ଗମାନେ, ଆପଣମାନେ ବି କିଆରିରେ କୁକୁଡ଼ା ମଳକୁ ଏମିତି ପ୍ରୋସେସ୍ରେ ପ୍ରୟୋଗ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ଆସିବ, ଆପଣମାନଙ୍କର କିଆରିରେ ବି ବହୁତ ଭଲ ହେବ। ରହୁଛି, ଜୟ ଜଗନ୍ନାଥ।